ସବୁ ନାଟର ଗୋବର୍ଦ୍ଧନ ମୋ ନଣନ୍ଦ। ମୋ ନଣନ୍ଦ ପ୍ରଥମେ ଯେତେବେଳେ ତା ଭାଇ ଫଟୋ ପଠେଇଲା, କହୁଛି ହଁ ଭଲ ଝିଅଟେ, ବର ବାହା ହଉନୁ। ମୋ ନଣନ୍ଦ ଯଦି ନ ଜାଣିଥାନ୍ତା, ଏତକ ପାଲା ହେଇଥାନ୍ତା? ମୋ ନଣନ୍ଦ ସେଇଠି ବିରୋଧ କରିବା କଥା, ହଇରେ ପୁଅ, ତୋର 14 ବର୍ଷର ପୁଅ ହେଲାଣି, 12 ବର୍ଷର ଝିଅ ହେଲାଣି। ନା, ମୋ ଶାଶୁ ଯେମିତି, ମୁଁ ରାଗିକି ପଳେଇବି, ମୋ ଶାଶୁ କହିବ ସିଏ ପଳେଇଛି, ତାକୁ ଛାଡି ଦିଅ, ଆଉ ଗୋଟେ ତୁ ବାହା ହ। ସବୁ ଜିନିଷ ତା ଭଉଣୀ ସାହସ ଦେଲା, ତା ଶାଶୁ, ତା ମା, ତା ଭଉଣୀ ସାହସ ଦେଇକି ଆଜି ଏ ଅବସ୍ଥା କରୁଛନ୍ତି। ଆଚ୍ଛା, ପ୍ରଥମେ ଯେତେବେଳେ ବିବାହ ହେଇଥିଲା ନଣନ୍ଦଙ୍କ, ଏ ବିବାହରେ ଆପଣ ବିବାହରେ କଣ ରାଜି ନଥିଲେ? ନଣନ୍ଦ ଜାଣିଥିବ ନଣନ୍ଦ ରାଜି ଅଛି ନା ନାଇଁ, ନଣନ୍ଦ ଜାଣିଥିବ। ମୋ ନଣନ୍ଦ ମାନେ, ମୁଁ ବାହା ହେଇକି ଆଇଛି, ମତେ ରୂପା ଚେନ୍ ଖଣ୍ଡେ ଦେଇନାହାନ୍ତି କି ଗୋଡ଼ ମୁଦି ଖଣ୍ଡେ ଦେଇନାହାନ୍ତି। ମୋ ବାପ ଘରୁ ମୁଁ ଯାହା ଆଣିଥିଲି, ଓଲଟି ନଣନ୍ଦ ମାନ ଘରକୁ ଭାର କରଜ ଧାରେ କରିକି କାହା ଘରକୁ କଣ ଯିବ, କୋଉ ଭାଣେଜୀ ଘରକୁ ଯିବ। ଭାଣେଜୀ କେଇଠି ଆଣିକି ବାହା କଲି, ନଣନ୍ଦର ପିଠା ଗଲା, ତାକୁ ନେଲି, ଗୋଟେ ନଣନ୍ଦକୁ ବାହା କଲି। ସବୁ କାମ କରିସାରିଲା ପରେ ମୁଁ ଏବେ ଦରକାରରେ କାହାର ଆସୁନି। କାମ ସରିଗଲା ସମସ୍ତଙ୍କର ମୋ ଉପରେ। ଯେପର୍ଯ୍ୟନ୍ତ କାମ ଥିଲା, ମୋ ଶାଶୁ କହିବ ତୋ ଭଳିଆ ବୋହୂ କେହି ନାହାନ୍ତି। ଏଇନା କାମ ସରିଗଲା, ଆଉ ସେଥିପାଇଁ କି ମୁଁ ଖରାପ ହେଇଯାଇଛି। ମୋ ଶାଶୁ ଖାଲି କହୁଛି କଣ୍ଢେଇ ଭଲ ଆଉ ସେ ସୁଲେଖା ଭଲ। ଆପଣଙ୍କ ପାଖରୁ ମନ ଛାଡ଼ିଗଲା। ସିଏ ଏବେ ଯାହାକୁ ରଖିଛି, ଯୋଗୀନାଥ ଦାସ ଯାହାକୁ ଏବେ ରଖିଛି, କାହିଁକି ନା ମୁଁ ମୋର 2ଟା ଛୁଆ ଅଛି, ମୋର ଝିଅଟେ ଅଛି, କାଲି କାଲିକି ମୋ ଝିଅଟେ ବାହା କରିବ, ସେଥିପାଇଁ କି ମୁଁ ଖରାପ। ଆଉ ସିଏ ପୁଅଟି ଜନ୍ମ କରିଛି, ସେଥିପାଇଁ କି ସେ ଭଲ। ତାକୁ ସପୋର୍ଟ ନ କରୁଥିଲେ ସିଏ ଆଜି ଏତେ ସାହସ ଯାଇଥାନ୍ତା? ମୋ ନଣନ୍ଦ ଯିଏ ତାକୁ ଚାଉଳ ଦଉଛି, ଯିଏ ତାକୁ ଘରେ ପୁରଉଛି, ଯିଏ 7ଟା ରାତି ହେଲା ଭାଇକି ଆଣିକି ରଖୁଛି, ସିଏ ନିଜେ କହିପାରୁଥିଲା ଯେ ପୁଅ, ତୋର ତ ଗୋଟେ ପୁଅ ଅଛି, ତୋର ଗୋଟେ ଝିଅ ଅଛି, ତୁ ଆଉ ଗୋଟେ ଝିଅ ସାଙ୍ଗେ କାହିଁ ବୁଲୁଛୁ? ମୁଁ ଯଦି ଯାଇକି ବାହାରେ କାମ କଲି, ମୁଁ ତ କାହାକୁ ଯଦି କାହା ସାଙ୍ଗରେ ଯଦି ପଳେଇଥାନ୍ତି, କଣ ଛୁଆ 2ଟାକୁ ନେଇକି ଯାଇଥାନ୍ତି? ଆଜି ଛୁଆମାନଙ୍କୁ କାହିଁକି, ଛୁଆମାନଙ୍କୁ ଧରି କାହିଁ ରାଜରାସ୍ତାରେ ଅଛି? କେବଳ ମୋ ସ୍ୱାମୀ ସକାଶୁ। ସବୁବେଳେ ମୋ ସ୍ୱାମୀ ସବୁବେଳେ ମାନେ ଅନ୍ୟ ଲୋକଙ୍କ ଛୁଆ ପିଲାକୁ ଗେଲ କରିବ। ମୋର ଗୋଟେ ଝିଅଟେ ହେଇଛି, ତାକୁ ଗୁଲୁଗୁଲା କଷି, ଗୁଲୁଗୁଲା ତ ସାଧାରଣ ଚକୋଲେଟ ଗୋଟେ ଦବନି ମୋ ଝିଅକୁ।